ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାହାରିଥିବା ନୂତନ ବିଜ୍ଞପ୍ତି ଅନୁଯାୟୀ ଆଜି ଏହାକୁ ନେଇ ବ୍ରହ୍ମପୁର MKCG ଠାରେ ବିଭିନ୍ନ MBBS ଷ୍ଟୁଡେଣ୍ଟ କୁହନ୍ତୁ କିମ୍ବା PG ଷ୍ଟୁଡେଣ୍ଟ କୁହନ୍ତୁ ଏବଂ ହାଉସ୍ ସର୍ଜନ ମାନେ ମଧ୍ୟ ସାଇଲେଣ୍ଟ ମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦକୁ ବାହାରିଛନ୍ତି। ତେବେ କ'ଣ କହିବେ ଆଜି ଯେଉଁ ଆପଣମାନେ ପ୍ରତିବାଦ କରୁଛନ୍ତି କ'ଣ ରହିଛି, କାରଣ କ'ଣ ରହିଛି? ଆଜିର ପ୍ରତିବାଦର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବାହାର ଡାକ୍ତରମାନଙ୍କର ଯେଉଁ ନିଯୁକ୍ତି ଦେବାର ଯେଉଁ ସରକାର ଚିନ୍ତା କରୁଛନ୍ତି, ତ ତା'ର ପ୍ରତିବାଦ ପାଇଁ ଆମେ ଏଇଠି ଏକତ୍ରିତ ହୋଇଛୁ। ଆଉ ଆମ ପ୍ରତିବାଦର ମୂଳ ଲକ୍ଷ୍ୟ ହେଉଛି ସେ ଜିନିଷଟାକ ତୁରନ୍ତ ବନ୍ଦ କରାଯାଉ, ଆଉ ନିଜ ରାଜ୍ୟର ଡାକ୍ତରମାନଙ୍କୁ ଆଗ ସୁଯୋଗ ଦିଆଯାଉ, ସମସ୍ତଙ୍କୁ ଚାକିରି ଦିଆଯାଉ, ତାପରେ ସରକାର ବାହାର ଡକ୍ଟରମାନଙ୍କୁ ଦେଲେ ଭବିଷ୍ୟତରେ ଆମ ଡକ୍ଟରମାନଙ୍କର ମାନେ ଚାକିରି ସୁଯୋଗ ସେମାନେ ଧୀରେ ଧୀରେ ତାଙ୍କର ବେକାରୀ ସଂଖ୍ୟା ବଢ଼ିବ। ତେବେ ଅନ୍ୟପଟେ ଯଦି କହିବା କେତେ ଡକ୍ଟରଙ୍କୁ ନିଯୁକ୍ତି ପାଇଁ ଅର୍ଡ଼ର ହୋଇଛି ଏବଂ ବର୍ତ୍ତମାନ ରାଜ୍ୟରେ ଏହାର ସ୍ଥିତି କ'ଣ ଅଛି, କାହିଁକିନା ଯଦି ଦେଖିବା ବର୍ତ୍ତମାନ ମଧ୍ୟ ପିଲାମାନେ MBBS ପଢ଼ୁଛନ୍ତି, ସେମାନେ ମଧ୍ୟ ଆଗକୁ ଯାଇ, ତ କେତେ ପରିମାଣର ପିଲା ସର୍ଟେଜ୍ ରହୁଛି ନା କ'ଣ ରହିଛି? ଆକ୍ଚୁଆଲି ଦେଖିଲେ ସର୍ଟେଜ୍ ଜମା ବି ନାହିଁ। ବର୍ତ୍ତମାନ ରିସେଣ୍ଟ OPSC ନୋଟିଫିକେସନ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ଜେନେରାଲ କାଟେଗୋରି ପାଇଁ 633 ପୋଷ୍ଟ ବାହାରିଛି। ଆମର ବର୍ତ୍ତମାନ ଆଡ଼ହକରେ 600 ପୋଷ୍ଟ ଅଲରେଡ଼ି ଯେଉଁମାନେ କି ପରମାନେଣ୍ଟ OPSCରେ ପୋଷ୍ଟିଂ ହୋଇନାହାନ୍ତି ସେମିତି ଡାକ୍ତର ଅଛନ୍ତି, ପ୍ଲସ୍ ରିସେଣ୍ଟ ହାଉସ୍ ସର୍ଜନ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 1050 ଜଣ ପାସ୍ ହୋଇଛନ୍ତି, ଆଉ ନେକ୍ସଟ 5 ମନ୍ଥ ଭିତରେ ଆଉ 1050 ଜଣ ସେମାନେ ପାସ୍ ଆଉଟ୍ ହେବେ। ତ ଦେଖିଲେ ସର୍ଟେଜ୍ ଜମା ବି ନାହିଁ। ଅସୁବିଧା ହେଉଛି ନା ରିଜର୍ଭ କାଟେଗୋରି ଅଧିକା ଅଛି, ଅନ୍ରିଜର୍ଭ କାଟେଗୋରି ବହୁତ କମ୍ ସିଟ୍ ଅଛି। ତ ସେହି କଣ୍ଡିସନ୍ରେ ଯଦି ବାହାର ଡକ୍ଟରଙ୍କୁ ନିଯୁକ୍ତି କରାହେଲା ତ ଆମ ଓଡ଼ିଆ ଡକ୍ଟରମାନଙ୍କର ଅନଏମ୍ପ୍ଲୟମେଣ୍ଟ ବହୁତ ହୋଇଯିବ। ତେବେ ଯଦି କହିବା ପୂର୍ବରୁ ଏ ନେଇ ଅନ୍ୟ କୌଣସି ରାଜ୍ୟରେ ବାହାର ରାଜ୍ୟର ଡାକ୍ତରମାନଙ୍କୁ ନିଯୁକ୍ତି ହୋଇଛି କି ଆପଣମାନେ ଜାଣିବାରେ? ଆମେ ଜାଣିବାରେ କଣ୍ଟ୍ରାକ୍ଚୁଆଲି ନିଯୁକ୍ତି ହୁଏ ଯେଉଁଟାକି କିଛି ମାସ କିଛି ବର୍ଷ ପାଇଁ ଥାଏ, କିନ୍ତୁ ପରମାନେଣ୍ଟ ନିଯୁକ୍ତି ଯେଉଁଟାକି ଷ୍ଟେଟ୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ହିସାବରେ ନିଯୁକ୍ତି ହୋଇନି ଯାଏ। ତେବେ ବର୍ତ୍ତମାନ ଆଜି ଆପଣମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ଛିଡ଼ା ହୋଇଛନ୍ତି, ତେବେ ଆଗାମୀ ଦିନରେ ଏ ନେଇ କାହାକୁ ଜଣାଇଛନ୍ତି ଏହି ପ୍ରତିବାଦ ବିଷୟରେ ନା ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ରହିବ? ଆମ ପଦକ୍ଷେପ ଆମେ ଆମ ଯାହା ଲେଟର୍ ଅଛି ଆମ ରେସିଡ଼ି ଅଥରିଟିଜ୍ ମାନେ ଯେ ଅଛନ୍ତି ଷ୍ଟେଟ୍ରେ ସେକ୍ରେଟେରୀ ଲେବୁଲ୍ରେ, ଆମେ ତାଙ୍କୁ ନେଇ ଭିଜିଟ୍ କରିବୁ, ତାଙ୍କ ସହ ଡିସ୍କସନ୍ କରିବୁ କି ଏହାର ସଲ୍ୟୁସନ୍ କ'ଣ ଆସିପାରିବ। ସେମାନେ କହୁଛନ୍ତି ନା କି ରୁରାଲ୍ରେ ପୋଷ୍ଟ ଫାଙ୍କା ରହୁଛି, କି ସେଇଟା ପୋଷ୍ଟ ଫାଙ୍କା ରହୁଛି, ଡକ୍ଟର ସର୍ଟେଜ୍ ନୁହଁ, ଇନଫ୍ରାଷ୍ଟ୍ରକ୍ଚର୍ ମ୍ୟାନ୍ ପାୱାର୍ ସେଠି ସର୍ଟେଜ୍ ରହୁଛି, ଯାହା ଯୋଗୁଁ ସେ ମାନେ ଯେଉଁଠି ମାନେ ମଣିଷ ରହିବା ଭଳିଆ ଜାଗା ଥିବା ଦରକାର ନା ନାହିଁ, ସେଇଥିପାଇଁ କି ସର୍ଟେଜ୍ ହେଉଛି, ସେଇଟାକୁ ସେମାନେ ଗୋଟେ ବାହାନା ହିସାବରେ ବାହାରୁ ଡକ୍ଟର ଆଣିବା ଠିକ୍ ନୁହଁ। ତେବେ ଆଗାମୀ ଦିନରେ ଆପଣଙ୍କର କ'ଣ ପଦକ୍ଷେପ ରହିବ ଯଦି ସରକାର ଏହିସବୁ ଦାବିକୁ ନେଇ କିଛି ପଦକ୍ଷେପ ଗ୍ରହଣ? ଦେଖନ୍ତୁ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ଆସିଲା, ଆମେ ଡିଫରେଣ୍ଟ କଲେଜରେ ଲାଇକ୍ SCB ଆମର MKCG ବୁର୍ଲା ହଉ ସବୁ ଜାଗାରେ ଆମେ ପ୍ରୋଟେଷ୍ଟ ଆଗେ କଲୁ, ତାପରେ ସମସ୍ତଙ୍କ ସହିତ ଡିସ୍କସନ୍ କରି ମିଳିତ ଭାବରେ ସେକ୍ରେଟେରୀଟ୍ରେ ଥିବା ଆମର ବରିଷ୍ଠ ଅଧିକାରୀମାନଙ୍କୁ ଆମେ ଦେଖା କରିବୁ, ତାପରେ ସେମାନଙ୍କ ସହିତ ଆଲୋଚନା କରିବୁ, ଯଦି କିଛି ସଲ୍ୟୁସନ୍ ବାହାରିଲା ଦେନ୍ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ନିଶ୍ଚିତ ଭାବେ ନିଜର ଭବିଷ୍ୟତ ଚିନ୍ତା ନେଇ ଯେଉଁମାନେ ବର୍ତ୍ତମାନ MBBS ପଢ଼ୁଛନ୍ତି ଏବଂ PG ପଢ଼ୁଛନ୍ତି ସେମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ ଦାବି ଜଣାଉଛନ୍ତି ଯେ ଆଗାମୀ ଦିନରେ ସେମାନେ ବାହାର ରାଜ୍ୟରୁ ଡକ୍ଟରମାନଙ୍କୁ ନ ନିଯୁକ୍ତି କରି ନିଜର ରାଜ୍ୟରୁ ଯେଉଁ ପିଲାମାନେ MBBS ପାସ୍ ଆଉଟ୍ ହେଉଛନ୍ତି କିମ୍ବା PG ପାସ୍ ଆଉଟ୍ ହେଉଛନ୍ତି ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।